ମା, ଆପଣ ଏଠାକୁ କେମିତି ଆସିଲେ? ସେତେବେଳେ କମଳା ଦେବୀ କୁହନ୍ତି, ମୁଁ ମନ୍ଦିର ଯାଇଥିଲି, ହେଲେ ମୋ ମନ ସେଠାରେ ଲାଗିଲାନି। ତୋ କଥା ମନେ ପଡ଼ିଲା, ସେଥିପାଇଁ ଚାଲି ଆସିଲି। ତୁ ଏବେ କିଭଳି ଭାବରେ ଚଳିବୁ? ମୋର ଗୋଟେ ଛୋଟ କଥା ମାନ, ନିଜେ ଏକ ବ୍ୟବସାୟ ଆରମ୍ଭ କର ଆଉ ସେଥିରେ ନିଜର ପରିବାର ପ୍ରତିପୋଷଣ କର। ଏଇ ନେ କିଛି ଟଙ୍କା ଆଉ ତୋ ବ୍ୟବସାୟ ତୁ ଆରମ୍ଭ କର। ଏହା କହି 10,000 ଟଙ୍କା କମଳା ଦେବୀ ରାଧା ହାତକୁ ବଢ଼ାଇ ଦେଲେ ଏବଂ କହିଲେ, ତୁ ଏଥିରେ ତୋ ବ୍ୟବସାୟ ଆରମ୍ଭ କର ବୋଲି। ଏହାପରେ କମଳା ଦେବୀ ସେଠାରୁ ଚାଲିଗଲେ। କମଳା ଦେବୀଙ୍କ କଥା ମାନି ରାଧା ସେହି ଟଙ୍କାକୁ ନେଇ ମାର୍କେଟ ଗଲା ଏବଂ ମାର୍କେଟରୁ କିଛି ରାସନ ଆଉ ପନିପରିବା କିଣିଲା। ଏହାପରେ ରାଧା ମନେ ମନେ ଚିନ୍ତା କଲା ଯେ ସେ ଏକ ଜଳଖିଆ ଦୋକାନ ତିଆରି କରିବ ଏବଂ ନିଜ ସୁଆଦିଆ ହାତ ତିଆରି ଖାଦ୍ୟ ସମସ୍ତଙ୍କୁ ଖୁଆଇବ ଏବଂ ରୋଜଗାର କରିବ। ଏହାପରେ ରାଧାର ଏକ ଛୋଟ ଠେଲା ଜଳଖିଆ ଦୋକାନ ଆରମ୍ଭ ହୋଇଗଲା। ଆଉ ଦେଖୁ ଦେଖୁ ରାଧାର ଜଳଖିଆ ଦୋକାନ ଖୁବ୍ ଭଲରେ ଚାଲିଲା। ଗ୍ରାହକମାନେ ରାଧା ହାତ ତିଆରି ଜଳଖିଆ ଖାଇ ଖୁବ୍ ପ୍ରଶଂସା ମଧ୍ୟ କରୁଥାନ୍ତି। ସମୟ ବିତିବା ସହିତ ରାଧାର ବେପାର ଖୁବ୍ ଭଲ ହେଉଥାଏ। ଏବେ ରାଧା ତା ନିଜ ଘରକୁ ଭଲରେ ଚଳାଇବା ସହିତ ତାର ସ୍ୱାମୀଙ୍କର ଔଷଧ ଖର୍ଚ୍ଚ ମଧ୍ୟ ଭଲରେ ତୁଲାଇ ପାରୁଛି। ରାଧା ଦିନେ କମଳା ଦେବୀଙ୍କୁ ଭେଟିବା ପାଇଁ ଯାଇ ତାଙ୍କ ଘରେ ପହଞ୍ଚିଲା। ହେଲେ ସେଠି ଶୁଣିବାକୁ ପାଇଲେ ଯେ କମଳା ଦେବୀ ଆଉ ଏ ଦୁନିଆରେ ନାହାନ୍ତି। ଏହାପରେ ରାଧା ମନ ଦୁଃଖରେ ସେଠାରୁ ଚାଲି ଆସିଲା। ଏହା ପରଠାରୁ ରାଧା କମଳା ଦେବୀଙ୍କ ସ୍ମୃତିରେ ପ୍ରତ୍ୟେକ ରବିବାର କିଛି ଗରିବଙ୍କୁ ମାଗଣାରେ ଖାଇବାକୁ ଦିଏ।